ସାଉଥ୍ ଏସିଆର 7ଟି ଦେଶର ରାଷ୍ଟ୍ରଦୂତଙ୍କ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ। ପ୍ରାପ୍ତ ଖବର ପ୍ରକାଶ କି ଆଜି ଗୁରୁବାର ସକାଳ 11 ଘଟିକା ସମୟରେ ବିଶ୍ୱ ପର୍ଯ୍ୟଟନସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିଲେ 7ଟି ଦେଶର ରାଷ୍ଟ୍ରଦୂତ। ଏହି ଓଡ଼ିଶା ଭ୍ରମଣରେ ସାମିଲ ହୋଇଥିଲେ ମିଆଁମାର, ଥାଇଲାଣ୍ଡ, ଲାଓପିଡ଼ିଆ, ମାଲେସିଆ, ଇଣ୍ଡୋନେସିଆ, ବ୍ରୁନେଇର ରାଷ୍ଟ୍ରଦୂତମାନେ ଦୀର୍ଘ 3 ଘଣ୍ଟା ଧରି କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିଥିଲେ। ଏହି 7 ଜଣିଆ ରାଷ୍ଟ୍ରଦୂତ ଦଳଙ୍କୁ କୋଣାର୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଶ୍ୱେଶ୍ୱର ଦାସ ଗାଇଡ୍ ମାଧ୍ୟମରେ କୋଣାର୍କର କଳା, ଭାସ୍କର୍ଯ୍ୟ, ସଂସ୍କୃତି ବିଷୟରେ ବୁଝାଇ କହିଥିଲେ। ଏହି ସମୟରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମୟ କୁମାର ସେଠୀ, କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ସମେତ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିବା ପ୍ରାପ୍ତ ଖବରରୁ ପ୍ରକାଶ।